ସମର୍ଥ ଏହି ଲଙ୍କା ଗଡ଼କୁ ଆସି ଆମର ଏଇ ଅଶୋକ ମାତୃକାକୁ ଛାର ଖାର କରିଛୁ ବୋଲି ତୁ କ'ଣ ଇଂରାଜିତକୁ ଚିହ୍ନି ନାହ ମୋର ପରାକ୍ରମ କ'ଣ ଜାଣିନାହ ମୂର୍ଖ ସାମାନ୍ୟ ପାଡ଼ଟିଏ ହୋଇ ଏଇ ଅଶୋକ ମାତିକା ଛାର ଖାର କରିଛୁ ସମ୍ଭାଳ ମୂର୍ଖ ମୋର ଏଇ ଅସ୍ତ୍ର ସମ୍ଭାଳ ବ୍ରହ୍ମସ୍ତ୍ର ତୁ ସନ୍ଧାନିଲା ଦେଖି କପି କରିବି ଚାର ବ୍ରହ୍ମସ୍ୱର ଯେବେ ନ ମାନିବି ନାଶ ଜୀବ ମହିମା ବ୍ରହ୍ମସ୍ୱର ମାରି ବାନ୍ଧି ଶଶିର ଅହେ କଟୁବାଣୀ କ୍ରୋଧେ ପୁଣି ସୁମରି ବିକଳ ହୋଇ ବୃଦ୍ଧ ତାର ଆହା ବୋଲେ କଲୁ ମଧୁ କ'ଣ
माने तु ना हो सोनी मोर कथा केबे की काने तु ना हो अरे सठा हुदे तोर अरे सठा हुदे तोर माही भय व्यथा हे राम जे राम राम लागिव
श्री राम चरण मन लगा संसार धर्म थिले हे बोला सखारे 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 जना तार एवे जीवन संहार शुणी मारी गोड़ाते संख्य दैत्य गण एकाले मंत्री सहित आसे विभीषण प्रभु नाश जीव नीति अन्य दंड किछि ताकु दियो विचारति भाई आपण दूत को बद्ध करंतु नाही କେଉଁ ଶାସ୍ତ୍ରରେ ଲେଖା ଅଛି ଦୂତଙ୍କୁ ବଦ୍ଧ କରିବା ପାଇଁ ତାକୁ ଅନ୍ୟ ଦଣ୍ଡ ଦିଅ ଅନ୍ୟ ଦଣ୍ଡ ହଁ ଭାଇ ଏଇ ବିଭୀଷଣର କଥା ଶୁଣ ଏଇ ଦୂତକୁ ବଦ୍ଧ କରନ୍ତୁ ନାହିଁ ତାକୁ ଅନ୍ୟ ଦଣ୍ଡ ଦିଅନ୍ତୁ ସଦା ମର୍କଟ ର ପ୍ରିୟ ସଫଳେ କହିବୁ ଯାଇ ଅନା ବାନ୍ଧି ଦହି ତୈଳ ଢାଲି ସର୍ବେ ଅନଲ ଦିଅଲ ହୋଇ ଫେରି ଗଲେ ବାଣର ନି
ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୋକର ଯାର ବଲ ଜଶରେ ପରଣ କପି ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପି ରାକ୍ଷସେ ରାବଣ ବାଣି ଶୁଣି ଧାନ୍ଧିକାରେ ଲାଗିଗଲେ ଆଜ୍ଞା ମୋତେ ଯତ୍ନ କରିବାରେ ମନ୍ଦିରୁ ମନ୍ଦିର ନେଇ ବୁଲ ଚଲିଲା ନଗର ଲୋକେ ହେଲେ କଳ ଭଲ କହୁ ମତେ ଛାତି ମୁଣ୍ଡ ଗୋଡ଼ ସତଲ ହେ ସୀତାରାମ ପାଲୋ ମା ଆଲୋ ବୋଲି ଡାକନ୍ତି କାତରେ ଏ ବଞ୍ଚାଇବ ଏବେ ଏହି ବିପଦରେ ମୁଠ କହିଥିଲି ଆଗ ନୁହେଁ ଏ ପାଦର କପି ରୂପେ ନିଶେ କେଉଁ ଦେବତା ପ୍ରବର ହେ ରାଜା ରାମ ଅନାଥ ପର ନଗର ଜଲଇ କେଶନ କାପୁର ରକ୍ଷା ପାଇଗଲା ଏକା ବିଭୀଷଣ ଘର ହେ ରାଜା ରାମ ରାମ ଯେ